ଶୁଭ ସକାଳ ପିଲାମାନେ। ପୂର୍ବରୁ ଆମେ କବି ପରିଚୟ ବିଷୟରେ ଜାଣିଥିଲେ, ପାଞ୍ଚଟି ପଦ ପଢ଼ିଥିଲେ କବିତାର। ଆଜି ଆମେ କବିତାଟିରେ ଆଉ କେତୋଟି ଥିବା ପଦ ଗୁଡ଼ିକ ବିଷୟରେ ଆମେ ପଢ଼ିବା, ଶୁଣିବା, ବୁଝିବା। ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ଦୁଃଖ ଦଳମଳି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଏଠାରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କବିତାରେ ବର୍ଣ୍ଣନା କରିଛନ୍ତି ଯେ ମାଆର ଶରୀର ହେଉଛି ପାହାଡ଼ ପଥର ପରି କଠିନ, ପ୍ରାଣ ହେଉଛି ତାର କଅଁଳ ପତ୍ର ପରି ଅତ୍ୟନ୍ତ କୋମଳ। ଦୁଃଖ ଦଳମଳି ସହିବାକୁ ମୋତେ କରିଦେ ତୋ ପରି ଟାଣ। ସେ କବି ଏଠି ମାଟି ମାଆକୁ କହିଛନ୍ତି, ସେ ମା ପରି ସନ୍ତାନର ସବୁ ଅଳି ଅର୍ଦ୍ଦଳି ସହୁଛି, ରାଗରୋଷକୁ ଭୁଲି ଯାଉଛି ଆଉ ଆଘାତ ଜନିତ ଦୋଷକୁ ମଧ୍ୟ ସେ ସହିଯାଉଛି। ଆଉ ତା ଭଳିଆ ସହନଶୀଳା ହେବା ପାଇଁ କବି ମାଟି ମାଆକୁ ପ୍ରାର୍ଥନା କରିଛନ୍ତି। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହା ଯଶ। ମାଟି ମା ସର୍ବଂସହା ପିଲାମାନେ। ସେ ମମତାମୟୀ। ମା ପରି ସନ୍ତାନମାନଙ୍କୁ ସେ ବାତ୍ସଲ୍ୟର ସ୍ନେହ ଦେଇ ପାଳନ କରି ଆସୁଛି। ତାର ସନ୍ତାନମାନଙ୍କୁ ଶକ୍ତି ଓ ତୃପ୍ତି ଦେବା ପାଇଁ ପାଣି, ପବନ, ଫଳମୂଳ ରଖିଛି। ରୋଗ ପୀଡ଼ା ଦୂର କରିବା ପାଇଁ ଚେରମୂଳି ଔଷଧ ରଖିଛି। ମାତୃଭୂମି ଯଦି ବନ୍ଦିନୀ ହୁଏ, ସନ୍ତାନ ଗଣ ମଧ୍ୟ ଅନ୍ଧକାର ଭିତରେ ବୁଡ଼ିଯିବେ। ତାର ମୁକ୍ତିରେ ହିଁ ସେମାନେ ମୁକ୍ତ ଆକାଶର ବିହଙ୍ଗ ପରି ସ୍ୱଚ୍ଛଳ ଜୀବନଯାପନ କରିବେ। ତାରି ହସରେ ଏ ସନ୍ତାନମାନେ ଶାନ୍ତି ଲାଭ କରିବେ, ସନ୍ତୋଷରେ ରହିବେ। ତାହେଲେ ପିଲାମାନେ, ଆଉ ଗୋଟିଏ ପଦ ଦେଖ। ତୁହି ଦେବ ଭୂମି, ତୁହି ବୀର ଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନା। ଚେତନା ଗରବା ମାଟି, ଚେତନ ଗରବା ମାଟି କେଉଁଠି ହଜିଛି, ଖୋଜି ଦେ ମୋର ଚେତନାର ଚାବି କାଠି। ଏଠି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଏହାକୁ ଦେବଭୂମି, ବୀରଭୂମି କହିଛନ୍ତି। ଚେତନ ଗର୍ଭା ଭାରତ ଜନନୀ, ଚେତନ ଗର୍ଭା, ଏହା ହିଁ ଦେବଭୂମି, ବୀରଭୂମି। ଚେତନ ଗର୍ଭା ଭାରତ ଜନନୀର ଅନ୍ତରର ଆଦେଶ। ସନ୍ତାନ ଭାବରେ ମାଆର ସେହି ଆଦେଶକୁ ହୃଦୟରେ ବହନ କରି ତାର ପାଦଧୂଳିକୁ ମୁଣ୍ଡରେ ବୋଳି ତା ମହାନ କୀର୍ତ୍ତିକୁ ପ୍ରଚାର କରିବାକୁ ହେବ। ତାହେଲେ ଦୁଃଖର ରାତ୍ରି ପାଇବା ସହିତ ନୂତନ ସ୍ୱପ୍ନ ସାର୍ଥକତା ଲାଭ କରିବ। ତେଣୁ କବି ସେହି ମାଟି ମାଆର ଜୟଗାନ କରି ତାର ସୁନାମ ରକ୍ଷା କରିବା ନିମନ୍ତେ ଆହ୍ୱାନ ଦେଇଛନ୍ତି। ପିଲାମାନେ, ଏଠି କବି, ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ତାର ପାଦଧୂଳିକୁ ମୁଣ୍ଡରେ ବୋଳି ତାରି ଜୟଗାନ କରି ମାଟି ମାଆର ସୁନାମ ରକ୍ଷା କରିବାକୁ ପ୍ରତିଜ୍ଞାବଦ୍ଧ ହୋଇ କବି ଗାଇ ଯାଇଛନ୍ତି। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନା। ପିଲାମାନେ, କବିତାଟି ପଢ଼ାଗଲା, ଭଲ ଭାବେ ବୁଝିଥିବ। ଆଉ କବି ଏଠି କବି ଏଠି ଭାରତ ଜନନୀକୁ ଦେବଭୂମି, ବୀରଭୂମି କହିଛନ୍ତି। ତାରି ମୁକ୍ତିରେ ସନ୍ତାନମାନଙ୍କର ମୁକ୍ତି, ତାରି ହସରେ ସନ୍ତାନମାନଙ୍କ ମୁଖରେ ହସ ଫୁଟି ଉଠେ। ଏଠାରେ ଏ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ସେ ସନ୍ତାନମାନଙ୍କ ହୃଦୟରେ ସଚେତନତା ସୃଷ୍ଟି ହେବ ବୋଲି କବିତାଟି ରଚନା କରିଛନ୍ତି। ସେହି ଆଦେଶରେ ଉଦ୍ବୁଦ୍ଧ ହୋଇ ମାଟି ମାଆର ପଦଧୂଳି ମୁଣ୍ଡରେ ବୋଳି ତା ନାଁ ରଖିବା ପାଇଁ ଆଶାବାଦୀ ହୋଇ କବି ଜୟଗାନ କରିଛନ୍ତି। ଏଠାରେ ବାସ୍ତବିକ କବିଙ୍କ ସାରସ୍ୱତ ଲେଖନୀ ଜନ୍ମ ମାଟିର ଜୟଗାନରେ ଶତ ମୁଖ। ପିଲାମାନେ, ତମେମାନେ କବିତାଟି ବୁଝିପାରିଥିବ ବୋଲି ମୋର ମନେ ହେଉଛି। ତଥାପି କେଉଁଠି ଯଦି ତୁମକୁ କଷ୍ଟ ହୁଏ, ତାହେଲେ ମୋତେ ତୁମେମାନେ ପଚାରି ବୁଝିପାରିବ। ପିଲାମାନେ, କବିତାଟି ପଢ଼ିବ। ଏଥିରେ ଦୀର୍ଘମୂଳକ ପ୍ରଶ୍ନ ଗୁଡ଼ିକ ଦେଇଛି, ପ୍ରଶ୍ନ ଗୁଡ଼ିକ ମଧ୍ୟ କରିବାକୁ ଚେଷ୍ଟା କରିବ। ନିର୍ଦ୍ଦିଷ୍ଟ ମୂଳକ ଦେଇଛି, ସରଳାର୍ଥ ଦେଇଛି, ଦୀର୍ଘମୂଳକ ଦେଇଛି। ଦୀର୍ଘମୂଳକରେ ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ପିଲାମାନେ, ବୁଝିଥିବ ବୋଲି ମନେ ହେଉଛି। ଧନ୍ୟବାଦ।